ଘନ କୁହୁଡ଼ିର ବଳରେ ବ୍ଲାକ୍ ପାଗୋଡ଼ା କାରୁକାର୍ଯ୍ୟ ଦେଖିବାରୁ ବଞ୍ଚିତ ପର୍ଯ୍ୟଟକ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ରାତି ପାଇଲେ ହଜାର ହଜାର ପର୍ଯ୍ୟଟକ ବୁଲି ଆସନ୍ତି। ପ୍ରବଳ କୁହୁଡ଼ି ଯୋଗୁଁ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖିବାରୁ ବଞ୍ଚିତ ହୋଇଛନ୍ତି ପର୍ଯ୍ୟଟକ। ଆଜି ସକାଳୁ କୋଣାର୍କରେ ଦେଖିବାକୁ ମିଳିଛି ମାତ୍ରାଧିକ କୁହୁଡ଼ି, ଯାହା ସମ୍ପୂର୍ଣ୍ଣ କୋଣାର୍କ ବଜାର ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ଲୁଚାଇ ଦେଇଛି। କୁହୁଡ଼ିର ମାତ୍ରା ଏତେ ଅଧିକ ଥିଲା ଯେ ନିକଟ ଜିନିଷ ମଧ୍ୟ ଦୃଶ୍ୟମାନ ହେଉନଥିଲା। କୋଣାର୍କ ବଜାର ପୁରୀ କୋଣାର୍କ ମୁଖ୍ୟ ରାସ୍ତା ଆସୁଥିବା ଯାନ ପାଇଁ କାଳ ସାଜିଥିବା ଦେଖିବାକୁ ମିଳିଛି।